ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ କବିତା ସେୟାର କରିବା ପାଇଁ ଯାଉଛି। କବିତାର ନାଁ ହେଉଛି ପ୍ରେମ ହିଁ ଦର୍ପଣ। ପ୍ରେମ ତ ଅଟେ ଏକ ଅଭୁଲା ମନର ଅନୁଭୂତି। ଯିଏ ବୁଝିଛି, ସିଏ ଜାଣେ ତା ସ୍ପନ୍ଦନର ପ୍ରତିମୂର୍ତ୍ତି। ପ୍ରେମର ପ୍ରତି ମୁହୂର୍ତ୍ତ ଲାଗେ ଗୋଲାପ ଫୁଲର ସ୍ମୃତି। ତଥାପି ଅସ୍ଥିର ମନ ମାନେ ନା ତାହା ମହତ୍ତ୍ୱର ଗତି। ପ୍ରେମରେ ଥାଏ ନିଜେ ନିଜକୁ ହସେଇବାର ଶକ୍ତି। ଏ ସଂଯୋଗ ଅଟେ ଦୁଇ ଯୁଗଳ ଭରସାର ଭକ୍ତି। ପ୍ରେମ ଜୀବନ ଧାରାର ଏକ ଅଙ୍କା ବଙ୍କା ସ୍ରୋତର ଛବି ପନ୍ତି। ସେ କଳ୍ପନା ଚିତ୍ରରେ ଥାଏ ଅସୁମରୀ ଆଶାର ପ୍ରତିଶ୍ରୁତି। ପ୍ରେମରେ ଲାଗେ ଦୁନିଆଟା ଏକ ଇନ୍ଦ୍ରଧନୁର ରଙ୍ଗୀନ ସ୍ୱପ୍ନ। ସେ ଆଖିରେ ଅନୁଭବ ହୁଏ ସବୁ ପ୍ରକାରର ଅଦ୍ଭୁତ ପ୍ରଶ୍ନ। ପ୍ରେମ ନଦୀରେ ଲାଗେ ଜୀବନଟା ଏକ ସମର୍ପଣର ଭାବନା। ସେ ସମ୍ବେଦନା କିନ୍ତୁ ଅଟେ ନିଜ ପ୍ରତିବିମ୍ବର ଆଇନା। ପ୍ରେମର ଥାଏ ନିର୍ମାଣ କରିବାର ସମ୍ରାଟ ପରି ରାଜମହଲର କ୍ଷମତା। ସେ ଚିନ୍ତାଧାରାର ସ୍ରୋତ ହିଁ ଆମ ଅପାର ମନ ମନ୍ଦିରର ଦୃଢ଼ତା। ପ୍ରେମ ଅଟେ ଜୀବନ ରାସ୍ତାର ସବୁଠୁ ସୁନ୍ଦରତମ ଦୃଶ୍ୟ। ତାକୁ ଦେଖି ନ ଅନୁଭବ କରିବାଟା ହିଁ ବଡ଼ ଅଦୃଶ୍ୟ। ପ୍ରେମ ନୁହେଁ ଯେ କେବଳ ଦାର୍ଶନିକ ଚିନ୍ତାଧାରାର ଗବେଷଣା, ଇଏ ତ ଅଟେ ମନ ଦର୍ପଣର ଏକ ଅନୋଖା ଆତ୍ମାର ପରିଭାଷା। ପ୍ରେମ ହିଁ ଜୀବନର ଏକ ଅମୂଲ୍ୟ ଦର୍ଶନର ମାନବିକତା। ଆଶା କରୁଛି, ଆଜିର ଏଇ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.